ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଜାଣିବା କି ଯାହା 2024ରେ ହେବାକୁ ଯାଉଛି, ତାହା ହେଉଛି ଆମ ପାଇଁ ବହୁତ ମୂଲ୍ୟବାନ। ଆମେ ତାହା ଶୁଣିଲେ ଆମ ମନରେ କି ଜାଗ୍ରତ ହେବ ଯେ ଆମେମାନେ କ'ଣ କରୁଛେ ଆଉ ଆମେମାନେ କ'ଣ କରିବା ଦରକାର ପ୍ରଭୁଙ୍କ ଶରଣାପନ୍ନ ହେବା ପାଇଁ। 9 ଲକ୍ଷ ସାଧୁ ପୂର୍ବେ ପୁରୀଠାରୁ କଟକ, ଭୁବନେଶ୍ୱର ରହିବେ କହିଛନ୍ତି କି ଯାହା ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ତାହା ତ କେବେ ବି ଭୁଲ ହେବନି କି କେବେ ବି ମିଛ ହେବନି। 9 ଲକ୍ଷ ସାଧୁ ଆସି, ମାନେ 9 ଲକ୍ଷ ସାଧୁ ଆସି ରହିବେ, ପୁରୀଠାରୁ କଟକ ମଧ୍ୟରେ ରହିବେ ଏବଂ ଭୁବନେଶ୍ୱରରେ ମଧ୍ୟ ରହିବେ। ନାଗାନ୍ତ ଯେ ଅନେକ ରହିବେ, ମାନେ ବହୁତ ନାଗ ସାପ ଆସି ପହଞ୍ଚିଯିବେ। କଟକ କଟିର ଲଙ୍ଗୁଳିଧାରା ହୋଇବେ ପୁଣ। କାଳିଆ ବୋଦାରେ ସହସ୍ରେ ଦଗ୍ଧ ହୋଇବେ ନିର୍ଧନ। ସୁଭଦ୍ରା ନଈରେ ତୋରଣ ଦମନ ଯେ ମରିବେ ଯାଦୁଗର। ଯାଜପୁରେ 5000 ତେଲେଙ୍ଗା ଯେ ମରିବେ। ପଥର ମୁଣ୍ଡେଇଠାରୁ ବ୍ରାଘ୍ୟ ବାହାର ହେବେ। ଭୋଗ ଆମ୍ବ ସୈନ୍ୟ ଭକିବେ, ଏହା ଭକତ ଥିବେ କି ପଥର ମୁଣ୍ଡେଇଠାରୁ ଏକ ବଡ଼ ହେଟାଭାଗ ସବୁ ବାହାରିବେ। ଦ୍ୱାଦଶ ଦିଗର ଗୁମ୍ଫାରେ ସେ କେବଳ ପଶିବେ। ଗଡ଼ପଡ଼ ହୋଇ ସେଠାରୁ ମହାଦେବଙ୍କୁ ଚଅଁର ପଡ଼ିବେ। ଧବଳା ଲିଙ୍ଗରେ ପଞ୍ଚ ଯେ ହୋଇବେ ବାହାର, ବହୁତ ଭକତ ହୋଇବେ ଈଶ୍ୱରଙ୍କ ପାଶର। କି ଧବଳ ଲିଙ୍ଗଠାରେ ଯେଉଁ ଯଜ୍ଞ ହେଉଛି, ସେଠୁ ବାହାର ହୋଇବେ, ବହୁତ ଲିଙ୍ଗ ବାହାରିବ ସେଠାରୁ ଈଶ୍ୱରଙ୍କ ପାଶରେ ରହିବା ପାଇଁ। ହରିପୁରର କମ୍ପିବ, ଭକ୍ତ ଧାଇଁ ଆସିବେ। ରତ୍ନ ଯୋଡ଼ି ମାଡ଼ି ବସିବେ, ଭକ୍ତମାନେ ଦେଖିବେ କି ପ୍ରଭୁଙ୍କ ଗୁଣ କହଇ ଅଚ୍ୟୁତା ଦାସ ହେ ଯୋଡ଼ିଣ କର କି କିଛି ବି ପାପ କର ନାହିଁ। ଯଦି ତମକୁ ଟାଇମ୍ ମିଳୁଛି ପାପ କରିବା ପାଇଁ, ତାହେଲେ ବି ତମକୁ ଟାଇମ୍ ଥିବ ନା ଭଗବାନଙ୍କୁ ଟିକେ ଡାକିବା ପାଇଁ। ତ ଭଗବାନଙ୍କୁ ଡାକ। ଭଗବାନ, ଆମେ ତ ପାପ କରିଛେ, ଆମେ ତ ପାପୀ, ଯେମିତି ହେଲେ ଆମର ଧ୍ୱଂସ ହେବ। କିନ୍ତୁ ହେଲେ ଆମେ ଏଇଟା ଜାଣିବା ଦରକାର କି ଆମର ଧ୍ୱଂସ ହେବା ପୂର୍ବରୁ ଆମେ କିଛି ତ ଗୋଟେ ଭଲ କାମ କରିଥିବା, କିଛି ତ ଭଲ ପୁଣ୍ୟ କରିଥିବା। ତ ସେଥିପାଇଁ ତ ଭଗବାନଙ୍କ ଗୁଣ ସବୁବେଳେ ଗାନ କରନ୍ତୁ। ଆପଣଙ୍କ ଜୀବନରେ କିଛି ଦୁଃଖ ହିଁ ରହିବନି। ଏବେ ଆପଣ ଏବେ ଯେତିକି ଦୁଃଖ ପାଉଛନ୍ତି, ଯଦି ଆପଣ ଭଗବାନଙ୍କୁ ଡାକନ୍ତି, ଦେଖିବେ ଆପଣଙ୍କ ଦୁଃଖ କେତେ କମି ଯାଇଥିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ତାକୁ କମେଣ୍ଟ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ।